ଭଙ୍ଗା ଘର ସାତ ସପନ ଭଙ୍ଗା ଦଦରା କୁଡ଼ିଆ ହିଁ ଭରସା। ଏ ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲା କେଞ୍ଚିରିଆପାଲି ଗାଁର କୁଞ୍ଚ ବିହାରୀ ଭୋଇ। ବୟସ 80 ଟପିଲାଣି। ଚମଧୁଡ଼ୁ ଧୁଡ଼ୁ, ଆଖିକୁ ଭଲ ଦିଶୁନି, ତଥାପି ଛାତିରେ ଛାତିଏ ଦମ୍ଭ ଧରି ପୁରା ପରିବାର ସହ ଏହି ଘରେ ମୁଣ୍ଡ ଗୁଞ୍ଜିଛନ୍ତି। ଯେଉଁଠି ଦିନରେ ସୂର୍ଯ୍ୟ ତ ରାତିରେ ଚନ୍ଦ୍ର ଦିଶୁଛି, କେତେବେଳେ ଯେ ଏହି କାନ୍ଥ ଗଳି ପଡ଼ିବ ତାହା ମଧ୍ୟ ଜଣାନାହିଁ। ଏପରି ଦୁର୍ଦ୍ଦିନରେ ଦିନ କାଟୁଛନ୍ତି କୁଞ୍ଚ ବିହାରୀ ଓ ତାଙ୍କ ସ୍ତ୍ରୀ ଦୂରଭୋଇ। ବର୍ଷା ଦିନରେ ଏହି ଭଙ୍ଗା ଘରେ ମାଗି ଚାଚି ପାଲ ଖଣ୍ଡିଏ ପକାଇ ପେଟର ଭୋକ ପେଟରେ ମାରି ଦିନ କାଟୁଛନ୍ତି ଏହି ଅସହାୟ ପରିବାର। ଆମ ଘର ଦ୍ୱାର ନାଇଁ କିଛି, ଆମେ ଏମିତି ରହିଛୁ, ଘର ଦ୍ୱାର ଭାଙ୍ଗିକି ରହିଲାନ। ଆମର ଛୁଆ ଯୁଡ଼ି ଯେନ୍ ଅବସ୍ଥାରେ ରହିଛୁ, ସରକାର ବି କହିଲେ, ସରକାର ବି ଶୁଣିଲା ନାହିଁ, କି ପଞ୍ଚାୟତରେ ଫର୍ମ ବି ଦେଲୁ ଯେ 3 ବରଷ ହେଲାନ, ଘର ବି ଆସିଲା ନାହିଁ। ଆମେ ଯେନ୍ ଅବସ୍ଥାରେ ରହୁଛୁ ଆମେ ଜାଣୁଛୁ, ଆମେ ଲାଞ୍ଚ ଯେହେତୁ ଦେଇପାରମୁ କାହି, ଆମେ ଘର ନାଇଁ ବନେଇ ପାରୁ ଗାଁ। ସେ ଆଜ୍ଞା ମାନଙ୍କୁ ଯାହାକେ କହିଲେ ବି କେହି ନାଇଁ ବୁଝିବାର କି ସେ କଥାଟା। ଆମେ କେନ୍ତା ହେଇକିରି ଚଲୁଛୁ, ଏଠାନେ ଘର ନାଇଁ, ଦ୍ୱାର ନାଇଁ, କ୍ଷେତେ ଆସିକି ଘର କରିକି ରହିଛୁ, ପୁରା ମେଘ ଆସିଲେ ଯେ ରହି ନାଇଁ ପାରବାର କି। କେବଳ କୁଞ୍ଚ ବିହାରୀ ନୁହନ୍ତି, ଗାଁରେ ଅନେକ ବାସହରା ପରିବାର ଅଛନ୍ତି ଯେଉଁମାନେ ଆଜି ପର୍ଯ୍ୟନ୍ତ ଘର ଖଣ୍ଡେ ପାଇନଥିବା ଅଭିଯୋଗ କରିଛନ୍ତି। ଏନେଇ ପ୍ରଶାସନକୁ ବାରମ୍ବାର ଗୁହାରି କରିଥିଲେ ମଧ୍ୟ ଘର ଖଣ୍ଡେ ପାଇପାରିଲେ ନାହିଁ କୁଞ୍ଚ ବିହାରୀ। ଅପରପକ୍ଷେ ଚଳିତ ବର୍ଷ ତାଲିକାରେ ଯଦି ସେମାନେ ଅନ୍ତର୍ଭୁକ୍ତ ଥିବେ ତେବେ ଘର ପାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସ୍ଥାନୀୟ ବିଡିଓ। ମୋର ଘର ଭାଙ୍ଗି ଯାଇଦେବା, ଆର୍ ମୋର କେହି ନାହିଁ, ମତେ ଘରଟେ ମିଲବାର ନାହିଁ, କିଛି ନାହିଁ ଥିଲା, ଲୋକ ଘର ଦଉଛ, ମୁଇଁ କେଳେ ଅଭାବୀରେ, ପୁଅ ନାହିଁ, ଗୋଟା ନାହିଁ, କେହି ନାହିଁ, ମୁଇଁ ରହିଛେ। 2020 ଲାଗି ଆମେ ଯେତେ ଆମର ହିତାଧିକାରୀ ଅଛନ୍, ପ୍ରଧାନମନ୍ତ୍ରୀ ଆବାସ ଏସ୍ସି ଲିଷ୍ଟରେ ଅଛନ୍, ଆମେ ସମସ୍ତଙ୍କର ଯିଏ ବି ଇଲିଜିବୁଲ ଅଛନ୍, ଆମେ ସମସ୍ତଙ୍କର ଡକ୍ୟୁମେଣ୍ଟ କଲେକ୍ସନ କରୁଛୁ, ଏବେ ଚାଲିଛି, ଅନ୍ ଦ ପ୍ରୋସେସ ଅଛି। ତେବେ ଡକ୍ୟୁମେଣ୍ଟ କଲେକ୍ସନ ସମସ୍ତଙ୍କ ନି ସରବାର ତାର, ତ ସେମାନେ ଯଦି ଲିଷ୍ଟ ଅଛନ୍ ବୋଲେ ତାଙ୍କ ଡକ୍ୟୁମେଣ୍ଟ କଲେକ୍ସନଟା କରାହେବା। ଆମର ଟେକ୍ ଅଫିସର ସବୁ ଲାଗିଛନ୍, ଡକ୍ୟୁମେଣ୍ଟ କଲେକ୍ସନ ବି କରାହେବା ଆଉ ଜିଓ ଟେକିଂ ବି କରାହେବା। ଯଦି ବାଇଚାନ୍ସ ସେମାନେ ନାଇଁନ ବୋଲେ ଏବେ ଆମର ଇନକ୍ଲୁଜନ ପ୍ରୋସେସ ବି ଅଛି, ଆମେ ତାଙ୍କର ଆବେଦନର ନେଇକରି ତାକୁ ଫ୍ୟୁଚର ବି ତାକୁ ଆମେ ଇନକ୍ଲୁଡ କରିପାରିବା। ଆବାସ ଯୋଜନା କାହା ପାଇଁ, କାରଣ ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ପକ୍କା ଘର ଏମାନଙ୍କ ପାଇଁ ସାତ ସପନ। ଏ ଦିଗରେ କେବେ ପ୍ରଶାସନର ନଜର ପଡୁଛି ସେହି ଅପେକ୍ଷାରେ ହିତାଧିକାରୀ। ସୁବର୍ଣ୍ଣପୁର ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଦ ଅର୍ଗସ୍ ନଟିଜ୍।